କରପ୍ସନ୍ କ'ଣ ଆମ ଆଇନ ବ୍ୟବସ୍ଥାରେ କିଛି ବୋଲି କିଛି କରପ୍ସନ୍ ନାହିଁ, କିଛି ମୂଳରୁ ଟିକେ ବି କରପ୍ସନ୍ ନାହିଁ। ମାନେ ତମ ପାଖରେ ଯଦି ପଇସା ନାହିଁ ତମେ ଏଇ ଯେଉଁ ଆଇନ ବ୍ୟବସ୍ଥାରେ ତମେ ନ୍ୟାୟ କେବେ ପାଇବ ନାହିଁ, କେବେ ପାଇବ ନାହିଁ। ଯେମିତିଆ ଦୋଷୀ ହଉ ସିଏ ଖସିଯିବ ତା ପାଖରେ ଯଦି ପଇସା ଅଛି। କାହିଁକି ମାନେ ସେତିକି ଆମ ମାନେ ଆମ ନ୍ୟାୟ ବ୍ୟବସ୍ଥାରେ ସେତିକି କରପ୍ସନ୍ ଅଛି। ମାନେ ଯେତେବେଳେ ଗୋଟେ ମାନେ ଛୁଆମାନେ ଯେତେବେଳେ ଜାଣିବାକୁ ଚାହିଁଲେ, ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ବହିରେ ପବ୍ଲିଶ କଲା, ଏନ୍ସିଆରଟି ବୁକ୍ରେ ଯେତେବେଳେ ପବ୍ଲିଶ ହେଲା କରପ୍ସନ୍ ଇନ୍ ଜୁଡିସିଆରୀ ଗୋଟେ ଯେତେବେଳେ ଚାପ୍ଟର ଆସିଲା, ସୁପ୍ରିମକୋର୍ଟ ଜଷ୍ଟିସ୍ ଚିଫ୍ ଜଷ୍ଟିସ୍ ନିଜେ ସୋ ମୋଟ କଗ୍ନିଜାନ୍ସ ନେଇ କହିଲେ ନାଇଁ ମାନେ ଛୁଆଙ୍କୁ ତମେ ମାନେ ମିସକଣ୍ଡକ୍ଟ କରୁଛ, ଏଗୁলো ସବୁ ଭୁଲ ଭାଲ ଜିନିଷ ପଢେଇକି। ମାନେ ଭାବିଲେ ମାନେ ଜୁଡିସିଆରୀ ସିଷ୍ଟମରେ ଟୋଟାଲ କରପ୍ସନ୍ ନାହିଁ ବୋଲି କହୁଛନ୍ତି। ଆଉ ଧରା ପଡୁଛନ୍ତି କେମିତି ସବୁ ଜଜେସ୍ ମାନେ? হ্যাঁ এটি তোমার কହୁছি এটি যদি তোমার পয়সা পত্র ଅଛି তুমি সেটিং କରିଦେଇ ପଟେ তুমি ন্যায় ପାଇଗଲ। ମାନେ ତମେ ଯାହା ବି କର ନ୍ୟାୟ କ'ଣ, ତମେ ଯାହା ବି ଦୋଷ କରିଦବ ତମେ ଖସିଯିବ, ତମେ ଯେମିତିଆ ଦୋଷ କରିଦବ ତମେ ବେଲ୍ ମିଳିଯିବ। କାହିଁକି? ଏସବୁ ପଇସା ନେବା ପାଇଁ। ହଁ ଏଇ କଥାଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁଲା ନାହିଁ ଛୁଆମାନେ ଜାଣନ୍ତୁ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କ'ଣ କଲେ, ନାଇଁ ତମେ ମାନେ ଛୁଆ ଛୋଟ ପିଲାଙ୍କୁ ତମେ ଭୁଲ ଜିନିଷ ପଢଉଛ, ଆମ ଜୁଡିସିଆରୀ କରପ୍ସନ୍ ନାହିଁ। କ'ଣ କରପ୍ସନ୍? হ্যাঁ କରପ୍ସନ୍ ବୋଲି ଜିନିଷ ନାହିଁ। ମୁଁ କହୁନି ଏଠି ପଇସା କାହାର ଦରକାର ନାହିଁ, ଏଠି ପଇସାର କଥା ନାହିଁ। ପଇସା ଆଜ୍ଞା ସମସ୍ତେ ଦରକାର, ମୋତେ ଦରକାର, ଆପଣଙ୍କୁ ଦରକାର, ସମସ୍ତଙ୍କୁ ଦରକାର। କିନ୍ତୁ ଲୋକମାନେ ପଇସା ପାଇଁ ଲୋକମାନଙ୍କ ନ୍ୟାୟ ବଞ୍ଚିତ ନ ହୁଅନ୍ତୁ। ଆଜ୍ଞା ପଇସା ଗୋଟେ ଟାଇମ୍ ପର୍ଯ୍ୟନ୍ତ, ଯଦି ସେଇ ଜିନିଷଟା ଆପଣମାନଙ୍କ ସହିତ କାହା ସହିତ ହେଇଥାନ୍ତା, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ହେଇଥାନ୍ତା, ଆପଣ ସେଠି କହିଥାନ୍ତେ ସିଏ ପଇସା ଦେଇଦେଉ ବାହାରି ଯାଉ ସବୁ ଇଏ ହେଇଯାଉ। ସେଇ ଯୋଗୁଁ ସେ ଜିନିଷଟା ଆଜ୍ଞା ସମସ୍ତେ ପଢ଼ିବା ଦରକାର। କରପ୍ସନ୍ ଇନ୍ ଜୁଡିସିଆରୀ ଗୋଟେ ଭଲ ଜିନିଷଟା ଥିଲା, ସବୁ ପିଲାମାନେ ଜାଣନ୍ତୁ କୋଉଠି ମାନେ ତାଙ୍କର ଇଏ ରହୁଛି। କିନ୍ତୁ ନା ସୁପ୍ରିମକୋର୍ଟ କହିଲା ନା ଏଟା ସବୁ ଭୁଲ ଭାଲ ଜିନିଷ।